ଜଗନ୍ନାଥ ମୂର୍ତ୍ତି ନାହିଁ କହିଲୁ ଦେଉଳରେ ମୋ ଜଗନ୍ନାଥ ମୂର୍ତ୍ତି ନାହିଁ ଏବେ କଥା ଚାରିଆଡେ ପ୍ରକଟ ହେଇଯିବ କିଏ କେତେ କଣ କହିବେ ଚାରିଆଡେ ବୁଲି ବୁଲି ମୂର୍ତ୍ତି ଚୋରି କରୁଛନ୍ତି ହେ ଭଗବାନ ତାମାନେ ସେ ବିଧର୍ମୀ ମାନେ କଣ ଆମ ଜଗାକୁ ନେଇଗଲେ କଣ କରିବା କହିଲୁ କଣ ହେଇଛି କିଏ ପାଟି କରୁଛି ମା ସାନ୍ତାଣୀ ଆସିଲେଣି କଣ କହିଦେବାନି ମା ସାନ୍ତାଣୀ ଉଆସ ପାଚେରୀ ଡେଇଁ ଭିତରେ ଥିବା ଦେଉଳରୁ କଣ ଦେଉଳରୁ ତମେ କିଛି କହୁନ କାହିଁକି ଏମିତି ଚୁପ୍ ହେଇଗଲ କାହିଁକି ଦେଉଳରୁ ଜଗାକୁ କିଏ ଚୋରି ନେଇଛି ମା କଣ କହିଲ ତମେ ମୋ ଜଗାକୁ କିଏ ନେଇଯାଇଛି ନାଇଁ ନାଇଁ ମୋ ଜଗାକୁ କିଏ ନେଇଛି ନାଇଁ ତମେ ମିଛ କହୁଛ ତମେ ନାଇଁ ଆମେ ସତ କହୁଛୁ ନା ମିଛ ତମେ ମାନେ ମିଛ କହୁଛ ହଁ ତମେ ମାନେ ଯାହା ସବୁ କହୁଛ ସବୁ ମିଛ କହୁଛ ସତ ଠିକ କଥା କହୁଛୁ ତୁ ଏମା ତୁ ଗଲୁ ଯାଇ ଭଲ କରି ଟିକେ ଦେଖିଲୁ ଯା ମା ଭଲ କରି କଣ ମା ଏଇଠି ପୁରା ସଫା ଦେଖା ଯାଉଛି ଦେଖୁନାହାନ୍ତି ଦେଉଳ ଭିତରେ ଖାଲି ରତ୍ନ ସିଂହାସନ ଫାଙ୍କା ଜଗା ନାହିଁ ଇଏ ସାତ ପୁରୁଷର ଦେଉଳର ବୟସ ଯେତିକି ତା ଭିତରେ ରହୁଥିବା ଜଗାର ବୟସ ବି ଠିକ ସେତିକି ବୟସ ପାଚେରୀ ଡେଇଁ ମୋ ଜଗାକୁ ନେଇ ଯାଇଛନ୍ତି ମାନେ ଏ ବଂଶ ପ୍ରତି ବିପଦ ମାଡ଼ି ଆସୁଛି ରେ ମା ଏ ଉଆସ ଆଉ ରହିବନି ସାତ ପୁରୁଷର ଉଆସ ଧ୍ୱଂସ ହେଇଯିବ ରେ ମା ସବୁ ଶେଷ ହେଇଯିବ ବଡ଼ ମା ତମେ ଏମିତି ସବୁ କଣ କହିଯାଉଛ ଆମ ଜଗନ୍ନାଥ ହଉଛି ଆମ ଓଡ଼ିଆଙ୍କର ଆତ୍ମା ଆମ ଅତୀତ ବର୍ତ୍ତମାନ ଆଉ ଭବିଷ୍ୟତ ସେ ଜିନିଷ ନୁହେଁ ମା ସିଏ ହଉଛି ଆମ ବିଶ୍ୱାସ ହଁ ମା ନବନ ହଲ ରାଧା ନେଇ ଯାଇଛନ୍ତି କିଛି ବୁଝି ହଉନାହିଁ ମନ୍ଦିରରେ ଜଗନ୍ନାଥ ମୂର୍ତ୍ତି ନାହିଁ କହିଲୁ ଦେଉଳରେ ମୋ ଜଗନ୍ନାଥ ମୂର୍ତ୍ତି ନାହିଁ ଏବେ କଥା ଚାରିଆଡେ ପ୍ରକଟ ହେଇଯିବ କିଏ କେତେ କଣ କହିବେ କଣ ଲୋକମାନେ କଥା ହଉଛନ୍ତି ମନ୍ଦିରରୁ ଠାକୁର ଉଭା ନେଇଯିବା ଭଲ ଲକ୍ଷଣ ନୁହଁ ଅଶୁଭ ଲକ୍ଷଣ କିନ୍ତୁ ମୋ ମନ କହୁଛି ଜଗା ଯଦି କୁଆଡେ ଯାଇଥିବ ତା ନିଜ ଇଚ୍ଛାରେ ଯାଇଥିବ ତା ବିନା ଇଚ୍ଛାରେ ତାକୁ କେହି ବି କୁଆଡେ ନେଇ ଯାଇପାରିବେନି ଏ ମା ମୋ ମନ ଜମାରେ ବୋଧୁନି ରେ ଟିକେ ଭଲ କରି ଦେଖ ମୋ ଜଗା ଗଲା କୁଆଡେ ଗଲା ମୋ ଜଗା ତୋ ଜଗା ଏଇଠି ମୋ କାନ୍ଧରେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସରବାଳଂ ଭାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାକ୍ରତେନ ଭଦ୍ରାୟ वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि ए भाईना तू जगह को नहीं जाइथिलु बुलेइयाकु हाँ এই দেখ তুই যদি গোটাই দিন গোটা রাতে গোটা ঘর ভিতরে বসিকি রইবু তোতে কেমিতি লাগে টিকে মতে কহনি হ্যাঁ বিরক্ত লাগে অননিশ্বাসী লাগে তু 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 প্রশ্ন পচারিলু বলি জগার ছিন্ডি গলা এইটু জানি পারুথা জগন্নাথ অছন্তি কি না বুঝি পারছু না কোন কହୁতলু বিরক্তি লাগুছি অননিশ্বাসী মো জগা সেমতি দিন রাতি 24 ঘন্টা গোটে মন্দির ভিতরে রহুছি তাকে অননিশ্বাসী লাগি নথব তা কোন টিকে বোরিং লাগু নথব আরে সে কোন মনিষ সে পরা দেবতা আলো মা মনিষ আর দেবতা ভিতরে ফরক কোন যে মনিষর জীবন আছে হেলে জগার কোন জীবন আছে কোন কইলু মো জগার জীবন নাই তু কিছু জানিনু আইনা যদি জগার জীবন নাই তাহলে তুমি সমস্ত সকালে সন্ধ্যারে তো কাই মুন্ডিয়া মারুছ তা পাখু কাই কি গুহারি করিয়া পই আসুছ তথাপি জগন্নাথଙ୍କୁ নেই প্রশ্ন করা যায়নি